ନମସ୍କାର। ଆମେ ଆଉ ଗୋଟେ ଆଜି ଇତିହାସର ଅଧ୍ୟାୟକୁ ଆଜି ପଢ଼ିବା। କେତେକ ପ୍ରଶ୍ନ ଉତ୍ତରକୁ ଆମେ ଆଜି ଡିସ୍କସନ୍ କରିବା। ସେଥିମଧ୍ୟରୁ ପ୍ରଥମ କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଦିଲ୍ଲୀ ସିଂହାସନର ପ୍ରଥମ ତୁର୍କ ଆଫଗାନ ରାଜତ୍ୱର ପ୍ରଥମ ସୁଲତାନ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା କୁତବୁଦ୍ଦିନ ଆଇବକ, ଇଲତୁତମିଶ, ରେଜିଆ, ଗିୟାସୁଦ୍ଦିନ ବଲବନ। ସଠିକ୍ ଉତ୍ତର ହେଲା କୁତବୁଦ୍ଦିନ ଆଇବକ। ନେକ୍ସଟ କ୍ୱେଶ୍ଚିନ୍, କୁତବୁଦ୍ଦିନ ଆଇବକ ଆଜମିର ଠାରେ କେଉଁ ମସଜିଦ ନିର୍ମାଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଜୁମା ମସଜିଦ, କ୍ୱାଚ ଉଲ ଇଲାମ ମସଜିଦ, ମୋତି ମସଜିଦ, ଢାଇ ଦିନକା ଝୋପରା ମସଜିଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଢାଇ ଦିନକା ଝୋପରା ମସଜିଦ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଦାୟିତ୍ୱ ବହନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଆମର ହାସାନା ନିଜାମ, ହାସାନା ନିଜାମ, ହାସାନା ନିଜାମ। ନେକ୍ସଟ କ୍ୱେଶ୍ଚିନ୍, କୁତବୁଦ୍ଦିନଙ୍କ ମୃତ୍ୟୁ ବେଳକୁ ଇଲତୁତମିଶ କେଉଁ ପ୍ରଦେଶର ଶାସକ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ବାଦାଉନ, ପଞ୍ଜାବ, ବଙ୍ଗ, ସିନ୍ଧୁ ପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ବାଦାଉନ। ନେକ୍ସଟ କ୍ୱେଶ୍ଚିନ୍ ଆମର, କୁତୁବ ମିନାର ନିର୍ମାଣ କାର୍ଯ୍ୟ କେବେ ସମାପ୍ତି ହୋଇଥିଲା? କୁତୁବ ମିନାର ନିର୍ମାଣ କାର୍ଯ୍ୟ କେବେ ସମାପ୍ତି ହୋଇଥିଲା? ଆର ଅପସନ୍ ଗୁଡ଼ିକ ହେଲା 1210ରୁ 11 ଖ୍ରୀଷ୍ଟାବ୍ଦ, 1221ରୁ 22 ଖ୍ରୀଷ୍ଟାବ୍ଦ, 1227ରୁ 28 ଖ୍ରୀଷ୍ଟାବ୍ଦ, 1231ରୁ 32 ଖ୍ରୀଷ୍ଟାବ୍ଦ। ତାର ସଠିକ୍ ଉତ୍ତର ହେଉଛି ଆମର 1231ରୁ 32 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଆମର, ଗିୟାସୁଦ୍ଦିନ ବଲବନ ନିଜ ଦରବାରର କର୍ମଚାରୀମାନଙ୍କ ପାଇଁ କେଉଁ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ସ୍ୱତନ୍ତ୍ର ପୋଷାକ ପରିଧାନ, ସ୍ୱତନ୍ତ୍ର ଭାବେ ନିଶ ଦାଢ଼ି ରଖିବା, ସ୍ୱତନ୍ତ୍ର ଭାଷା ବ୍ୟବହାର ନା ସ୍ୱତନ୍ତ୍ର ଆବାସ ପ୍ରଦାନ। ଏହାର ସଠିକ୍ ଉତ୍ତର ହେଲା ସ୍ୱତନ୍ତ୍ର ଭାବେ ପୋଷାକ ପରିଧାନ। ନେକ୍ସଟ କ୍ୱେଶ୍ଚିନ୍, ଗିୟାସୁଦ୍ଦିନ ବଲବନ କେଉଁ କାରଣ ପାଇଁ ଏକ ବିରାଟ ସେନାବାହିନୀ ଗଠନ କରିଥିଲେ? ସିଂହାସନ ପାଇଁ, ତିହାଲ ଗାନୀଙ୍କୁ ବିଦ୍ରୋହ ଦମନ କରିବା ପାଇଁ, ଦେଶର ଆଭ୍ୟନ୍ତରୀଣ କନ୍ଦଳକୁ ଦୂର କରିବା ପାଇଁ, ପ୍ରାଦେଶିକ ଶାସକମାନଙ୍କର ବିଦ୍ରୋହକୁ ପ୍ରତିହତ କରିବା ପାଇଁ, ମଙ୍ଗୋଲମାନଙ୍କ ଆକ୍ରମଣକୁ ପ୍ରତିହିତ କରିବା ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ପ୍ରାଦେଶିକ ଶାସନମାନଙ୍କୁ ବିଦ୍ରୋହୀକୁ ପ୍ରତିହତ କରିବା ପାଇଁ। କ୍ଷମା କରିବେ, ଭୁଲ ଅପସନ୍ଟି ମାରିଦେଇଥିଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମଙ୍ଗୋଲମାନଙ୍କର ଆକ୍ରମଣକୁ ପ୍ରତିହିତ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆମର, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଘୋଷଣା କରିଥିଲେ, "ମୁଁ ଆଲେକ୍ଜାଣ୍ଡରଙ୍କ ପରି ବିଜୟର ସନ୍ଧାନରେ ବାହାରି ଯିବି ଏବଂ ବିଶ୍ୱକୁ ପରାଜିତ କରିବି"? ଏକଥା କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଲା ଆଲାଉଦ୍ଦିନ ଖିଲଜି, ଗିୟାସୁଦ୍ଦିନ ବଲବନ, ଜାଲାଲୁଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୁଗଲକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆଲାଉଦ୍ଦିନ ଖିଲଜି। ନେକ୍ସଟ କ୍ୱେଶ୍ଚିନ୍ ଆମର, ଆଲାଉଦ୍ଦିନ ଖିଲଜି କେଉଁ ଉଦ୍ଦେଶ୍ୟରେ କଠୋର ହିନ୍ଦୁ ନୀତି ପ୍ରଣୟନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ହିନ୍ଦୁମାନେ ତାଙ୍କ ବିରୋଧରେ ବିଦ୍ରୋହ କରିପାରିବେନି, ହିନ୍ଦୁମାନଙ୍କୁ ଦରିଦ୍ରରେ ପରିଣତ କରିବା ପାଇଁ, ହିନ୍ଦୁମାନଙ୍କୁ ଇସଲାମ ଧର୍ମରେ ଦୀକ୍ଷିତ କରିବା ପାଇଁ, ହିନ୍ଦୁମାନଙ୍କର ସଂସ୍କୃତିକୁ ଲୋପ କରିବା ପାଇଁ। ଆର ସଠିକ୍ ଉତ୍ତର ହେଲା ଅପସନ୍ ବି, ହିନ୍ଦୁମାନଙ୍କୁ ଦରିଦ୍ରରେ ପରିଣତ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ପ୍ରଥମ ମୁସଲମାନ ଶାସକ ଯିଏ ଶାସନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ପଦକ୍ଷେପ ନେଇଥିଲେ? ଆର ଅପସନ୍ ଗୁଡ଼ିକ ହେଲା ଫିରୋଜ ଶାହ ତୁଗଲକ, ଆକବର, ଔରଙ୍ଗଜେବ, ଆଲାଉଦ୍ଦିନ ଖିଲଜି। ଆର ସଠିକ ଉତ୍ତର ହେଲା ଆଲାଉଦ୍ଦିନ ଖିଲଜି, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଆମର, ଆଲାଉଦ୍ଦିନ ଖିଲଜିଙ୍କ ରାଜ ଦରବାରରେ ଅମୀର ଖୁସରୁ କେଉଁ ପଦବୀରେ ରହିଥିଲେ? ଆର ସଠିକ ଉତ୍ତର ହେଲା କବି ଓ ସଙ୍ଗୀତଜ୍ଞ। ସମସ୍ତେ ଜାଣିଛନ୍ତି ଏଇଟା, କବି ଆଉ ସଙ୍ଗୀତଜ୍ଞ। ନେକ୍ସଟ କ୍ୱେଶ୍ଚିନ୍ ଆମର, ତୁଗଲକ ବଂଶର ପ୍ରତିଷ୍ଠାତା ଭାବେ କାହାକୁ ଗ୍ରହଣ କରାଯାଇପାରେ? ଅପସନ୍ ଗୁଡ଼ିକ ହେଲା ଗିୟାସୁଦ୍ଦିନ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ଫିରୋଜ ଶାହ ତୁଗଲକ, ମାହମୁଦ ତୁଗଲକ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଗିୟାସୁଦ୍ଦିନ ତୁଗଲକ। ନେକ୍ସଟ କ୍ୱେଶ୍ଚିନ୍ ଆମର, ଗିୟାସୁଦ୍ଦିନ ତୁଗଲକ କେଉଁ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ? ଘୋଡ଼ା ଉପରୁ ଖସି ପଡ଼ିବାରୁ, ରାଜପ୍ରାସାଦର ପ୍ରସ୍ତର ଖଣ୍ଡ ତାଙ୍କ ଉପରେ ଖସି ପଡ଼ିବାରୁ, ନିର୍ମିତ କାଠ ମଣ୍ଡପ ତାଙ୍କ ଉପରେ ଭାଙ୍ଗି ପଡ଼ିଯିବାରୁ, ଶିକାର କରୁଥିବା ସମୟରେ ବାଘ ଆକ୍ରମଣ କରିଥିବାରୁ। ତାର ସଠିକ ଉତ୍ତର ହେଉଛି ନିର୍ମିତ କାଠ ମଣ୍ଡପ ତାଙ୍କ ଉପରେ ପଡ଼ିଯିବାରୁ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ମହମ୍ମଦ ବିନ୍ ତୁଗଲକ ପ୍ରକୃତ ନାମ କ'ଣ ଥିଲା? ପୁନା ଖାଁ, ଜହର ଖାଁ, ଜୁମା ଖାଁ ନା ଜୁନା ଖାଁ? ଆର ସଠିକ ଉତ୍ତର ହେଉଛି ଜୁନା ଖାଁ। ନେକ୍ସଟ କ୍ୱେଶ୍ଚିନ୍ ଆମର, ମହମ୍ମଦ ବିନ୍ ତୁଗଲକ ଦୋଆବ ଅଞ୍ଚଳରେ କର ବୃଦ୍ଧି କରିଥିଲେ। ଏଇ ଦୋଆବ ଅଞ୍ଚଳ କେଉଁ ଅଞ୍ଚଳକୁ କୁହାଯାଏ? ଗଙ୍ଗା ୟମୁନା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ, କୃଷ୍ଣା କାବେରୀର ମଧ୍ୟବର୍ତ୍ତୀ ଅଞ୍ଚଳ, ଗୋଦାବରୀ ଓ ଯମୁନା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ, ଗଙ୍ଗା ଓ ମହାନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ଏହାର ସଠିକ ଉତ୍ତର ହେଉଛି ଗଙ୍ଗା ଓ ଯମୁନା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ନେକ୍ସଟ କ୍ୱେଶ୍ଚିନ୍ ଆମର, ଏତିକି କ୍ୱେଶ୍ଚିନ୍ ଥାଉ। ନେକ୍ସଟ ଆମେ ଆର ପାର୍ଟ ଟୁ ନେକ୍ସଟ ନେକ୍ସଟ କ୍ଲାସରେ ଆମେ ୟାକୁ ଡିସ୍କସନ୍ କରିବା। Thank you.